ଜୟ ଜଗନ୍ନାଥ। ଆଜିକାର ଭିଡ଼ିଓ ଯେଉଁ ସରକାର ମାଳ ମାଳ ଯୋଜନା ପାଇଁ ଭିଡ଼ିଓଟି। ତ ଯେତେବେଳେ ଇଲେକ୍ସନ୍ ପହଞ୍ଚିବ, ସେତେବେଳେ ଯୋଜନା ଉପରେ ଯୋଜନା ଚାଲିଥିବ, ବୁଝିଲେ? ଯୋଜନା ଉପରେ ଯୋଜନା ଚାଲିବ। ତ ଏଇ ଯେଉଁ ଗୋଟେ ସ୍ୱୟଂ ଯୋଜନା ଗୋଟେ ଆଣିଛନ୍ତି, ଏଇ ବିଷୟରେ ଆଉ ଅଲଗା ଯୋଜନା ବିଷୟରେ କଥା ହେବ। ତ ସରକାର ଯେଉଁ ସ୍ୱୟଂ ଯୋଜନା ଆଣିଛନ୍ତି, କେତେ ଜଣକୁ 1 ଲକ୍ଷ ଟଙ୍କା ବିନା ସୁଧରେ ପଇସାଟି ଦେବେ। ତ ବିନା ସୁଧରେ ପଇସାଟି ଦେବେ କେତେ? 1 ଲକ୍ଷ ଟଙ୍କା ଜଣକୁ। ଜଣକୁ ଯଦି 1 ଲକ୍ଷ ଟଙ୍କା ଦେବେ, ତାଙ୍କର ଏଷ୍ଟିମେଟ୍ ଗୋଟେ ଥିବ ନା? ସେଇଟା ହେଉଛି 448 କୋଟି ଟଙ୍କା। 448 କୋଟି ଟଙ୍କା ଯଦି ଓଡ଼ିଶାକୁ ଦେଲେ, ଆମ ଗ୍ରାମ ସଂଖ୍ୟା କେତେ ଓଡ଼ିଶାର? ଆମ ଗ୍ରାମ ସଂଖ୍ୟା ହେଉଛି 53,845। ଯଦି 53,845 ମାନେ ଆମ ଗ୍ରାମ ସଂଖ୍ୟା, ତାହେଲେ ଗୋଟିଏ ପରିବାର ସଂଖ୍ୟା କେତେ? ହିସାବ କରି କମେଣ୍ଟରେ ଟିକେ ଜଣେଇବେ। ତ ସେ 448 କୋଟି ଟଙ୍କା ରଖିଛନ୍ତି ଓଡ଼ିଶା ପାଇଁ ନା ବିଜନେସ୍ କରିବେ ଛୋଟ ମୋଟ ଦୋକାନ ପାଇଁ। ତ 448 କୋଟି ଟଙ୍କା, ଆମର ଗ୍ରାମ ସଂଖ୍ୟା ହେଇଗଲା 53,845। ତ ଏଇଟାକୁ ଯଦି ହିସାବ କରିବା ଆମେ, ଗୋଟିଏ ଗ୍ରାମକୁ 1 ଲକ୍ଷ ଟଙ୍କା ବି ହେଉନି। ହେଉଛି କେତେ? 83,179 ଟଙ୍କା ଗୋଟିଏ ଗ୍ରାମକୁ। ତାହେଲେ ସବୁ ଗ୍ରାମ ପାଇଁ କଲେନି କି ସବୁ ଯେଉଁ ବେକାର ଯୁବକ ପାଇଁ ଏଇଟା ତ କରିନାହାନ୍ତି। ଏଇଟା ଗୋଟେ ଇଲେକ୍ସନ ପାଇଁ ଗୋଟେ କହିଦେଲେ ଯେ ହଁ, ଆମେ ବିନା ସୁଧରେ ପଇସା ଦଉଛୁ। ଏଇଟା ଗୋଟେ ଯୋଜନା ହିସାବରେ, କାହିଁକିନା ଆମକୁ ଭୋଟ ଦିଅ, ଆମେ ଏଇସବୁ ଯୋଜନା କରୁଛୁ। ତୁମର ଯଦି ଦେବାର ଥିଲା, ପ୍ରତି ପଞ୍ଚାୟତକୁ ଦିଅନ୍ତୁ ଅତି କମଟା। ପ୍ରତି ପଞ୍ଚାୟତକୁ ଯଦି, ଗୋଟେ ପଞ୍ଚାୟତରେ ମିନିମମ୍ଟା ନିହାତି ପାଞ୍ଚଟା କି ଛଅଟା ଗ୍ରାମ ଥିବ, ତାପରେ ପଞ୍ଚାୟତ ଗଠିତ ହୋଇଛି। ତ ପ୍ରତି ଗ୍ରାମକୁ ଜଣକୁ ଦିଅନ୍ତୁ, ସେତକ ବି ନାହିଁ। 83,000, 83,000 ଟଙ୍କାରେ କ'ଣ ଗୋଟେ ପାନ ଦୋକାନ ବି ହେବନି। ଆଉ ଯୋଜନା, ଏଇ ଯୋଜନା, ସ୍ୱୟଂ ଯୋଜନା ଯେଉଁଗୁଡ଼ା ଯେଉଁମାନେ ଆପ୍ଲାଏ କରିବେ, ତ ସେମାନେ ଯଦି ପାଇବେ, ପାଇଲେ କି ନ ପାଇଲେ, ଟିକେ କମେଣ୍ଟରେ ଟିକେ ଜଣେଇବେ। ତା ରିଜିନ୍ କ'ଣ? ଇଲେକ୍ସନ୍ ପାଇଁ। ଆଉ ତାର ଡକୁମେଣ୍ଟ କ'ଣ କ'ଣ ମାଗିଛନ୍ତି ଜାଣିଛ? ସେ ରେଜିଷ୍ଟ୍ରେସନ ହେଇଥିବ, ତାପରେ ଡିଫଲ୍ଟର ହେଇନଥିବ କୌଣସି ବ୍ୟାଙ୍କରେ। ସେଇଟା ଠିକ୍ କଥା, ଡିଫଲ୍ଟର ହେଇନଥିବ। ପୁଣି ଆଉ ବହୁତ ଅଛି। ତ ଏତେ ଯଦି ଆପଣ ଦେବାର ଥିଲା ଲୋନ୍, ଏତେ ଗୁଡ଼େ ଡକୁମେଣ୍ଟ ମାଗିକି ଲାଭ କ'ଣ? ବିନା ସୁଧରେ ଦେଉଛନ୍ତି, ଲୋକଙ୍କୁ ଉପକାର ପାଇଁ ଦେଉଛନ୍ତି। ତ ଗୋଟିଏ ଗ୍ରାମକୁ 1 ଲକ୍ଷ ଟଙ୍କା ବି ଦେଉନାହାନ୍ତି। ଏବେ ଏଇଟା କ'ଣ ଉନ୍ନତି କରିବେ? ଆଉ ଏଇମାନେ ସୁରଟ ଯିବେନି, ଦୁବାଇ ଯିବେନି କି ତାମିଲନାଡୁ ଯିବେନି କି ଗୁଜୁରାଟ ଯିବେନି, ଆଉ କୋଉମାନେ ଯିବେ? ନବୀନ ବାବୁ ନିଜେ କୁହନ୍ତୁ କି ପାଣ୍ଡିଆନ ସାର୍ ଅଛନ୍ତି, ଯୋଉ ଆପଣଙ୍କ କ'ଣ ଡାହାଣ ହାତ, ପାଣ୍ଡିଆନ ସାର୍ଙ୍କୁ କୁହନ୍ତୁ। ନବୀନ ବାବୁ ଯଦି କହିପାରୁନାହାନ୍ତି, ଓଡ଼ିଆ ତ କହିପାରୁନାହାନ୍ତି, ଛାଡ଼ନ୍ତୁ, ତ ନବୀନ ବାବୁ କୁହନ୍ତୁ ପାଣ୍ଡିଆନ ସାର୍ଙ୍କୁ ଯେ ଆପଣ ଯାଇ ଯାଇ କୁହନ୍ତୁ ଯେ ଏଇଟା ଆମେ କ'ଣ ମଙ୍ଗଳ କରୁଛୁ, ଲକ୍ଷେ ଟଙ୍କା ଲେଖା ଦିଆହବ ଯୋଉ ବେକାର ବେକାର ଯୁବକମାନଙ୍କୁ। ଏଗୁଡ଼ା କରି ଲାଭ କ'ଣ? ଖାଲି ଭୋଟଟା ମାରିଲେ ଆପଣ ଗଦିରେ ବସିଯିବେ, ତାପରେ ସରିଲା ଆପଣଙ୍କର କାମ। ଖାଲି ଇଲେକ୍ସନ୍ ସମୟରେ ଆସିଗଲେ ଯୋଜନା, ସେ କ'ଣ ଯୋଜନା, ସବୁଜ ବାହିନୀ। ଆଉ ସବୁଜ ବାହିନୀରେ ତ ଯେଉଁ ସବୁଜ ବାହିନୀ ମାନେ ଯେଉଁ କ'ଣ ଫରେଷ୍ଟ ଡିପାର୍ଟମେଣ୍ଟରେ ଯାଉଛି, ତ ସେଇଟା ଗାଁ ଗହଳିରେ ଥିଲା। ଯେଉଁ ଜଙ୍ଗଲ ଗୁଡ଼ାକୁ କାଟିକି ଲୋକ ନେଇଯାଉଥିଲେ, ସେଇଗୁଡ଼ାକୁ ସୁରକ୍ଷିତ କରିବା ପାଇଁ ସବୁଜ ବାହିନୀ ଗଠନ ହେଇଥିଲା। ତ ସେଇ ସବୁଜ ବାହିନୀ ଏବେ ନାହିଁ ଆଉ। ସେ ବି ଥିଲା ସେଇ ଇଲେକ୍ସନ ସମୟରେ। ଇଲେକ୍ସନ ସରିଗଲା, ସବୁଜ ବାହିନୀ ସରିଗଲା। ସେ ସବୁଜ ବାହିନୀ ଗୁଡ଼ାକୁ ଚାଲିଗଲେ ସୁରଟ, ତାମିଲନାଡୁ, ଗୁଜୁରାଟ। ଏଇସବୁ ଯୋଜନା। ଆପଣ ଖାଲି ଯେଉଁ ଲୋଭ ଦେଖେଇକି ଭୋଟଟି ନେଇଗଲେ, ଆପଣଙ୍କର ଜାଗା ଆବରି ନେଇଗଲେ କି ଜାଗାରେ ବସିଗଲେ, ତାପରେ ଆପଣ ଏସି ହାୱା ଖାଇକି ବୁଲିବେ। ଆମେ ସବୁ ଏଠି ଖଞ୍ଜିଣି ପିଟିବା ଆଉ ସୁରଟରେ ଯାଇକି କାମ କରିବା। ଆମରି ପଇସା ସେ 448 କୋଟି ଟଙ୍କା ଆପଣଙ୍କର ପକେଟରୁ ଦେଉଛନ୍ତି। ଆମରି ପଇସା, ଚିଟ୍ ଫଣ୍ଡ ପଇସା, ଖଣି ପଇସା, ଏସବୁ କୁଆଡ଼େ ଯାଉଛି? ଗୋଟିଏ ଗ୍ରାମକୁ ଯଦି ଜଣକୁ ଦେଇ ପାରୁନାହାନ୍ତି ଲକ୍ଷେ ଟଙ୍କା, ଆପଣ କ'ଣଟା ଉନ୍ନତି କରିବେ? ଜବାବ ଦିଅନ୍ତୁ। ଏ ଭିଡ଼ିଓ ମାଧ୍ୟମରେ କହୁଛି ତ ନିହାତି ସେୟାର କରନ୍ତୁ। ଆଉ ଏ ରାଜନୀତି ରହିବନି। ଆଉ ଯେଉଁ ଖଣି ମାତା, ଏହାକୁ ଆପଣ ଖୋଳି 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 ଯେଉଁ ପଇସାଟା ଇନକମ୍ କରୁଛନ୍ତି, ସେଗୁଡ଼ା ଆପଣଙ୍କ ପଇସା ନୁହେଁ, ଏ ଓଡ଼ିଶାବାସୀଙ୍କ ପଇସା। ଏ ଓଡ଼ିଶାବାସୀଙ୍କ ପଇସା ଆଉ ଆମ ଉତ୍କଳ ମାତାକୁ ଯେଉଁ କଷ୍ଟ ଦେଇକି ପଇସାଟା ଆପଣଙ୍କୁ ଆପଣ ନେଇଯାଉଛନ୍ତି, ସେଇ ଗାତଟା ଖୋଳୁଛନ୍ତି, ଆପଣ ସେଇ ଗାତରେ ହିଁ ପଡ଼ିବେ। ଏଇଟା ମନେ ରଖିଥାନ୍ତୁ। ଏମିତି ଦିନ ଆସିବ, ଏଇ ଆସିଗଲାଣି, ପହଞ୍ଚିଗଲାଣି, ସେଇ ଗାତରେ ପଡ଼ିବେ ବାସ୍। ଆଉ କେହି ସେଇଠୁ ଉଠେଇ ଉଠେଇବେ ଆଉ ଉଠି ବି ପାରିବେନି ସେଠୁ। କାଳ ସରିଗଲା। ଯେତିକି ଦିନ ଯେଉଁ ରାଜନୀତି କଲେ, 25 ବର୍ଷ ହେଲାଣି, ସେତିକିରେ ରହି ମାନେ ସେତିକିରେ ଥାଆନ୍ତୁ। ଆଉ ଏତେ ରାଜନୀତି କରନ୍ତୁନି। ଆପଣ ଯଦି ଏବେ ମାନେ କଥାବାର୍ତ୍ତା ବି ଚାଲି ପାରୁନାହାନ୍ତି ଠିକ୍ସେ, ତ ଓଡ଼ିଆ କଥା କହିପାରୁନାହାନ୍ତି, ଛାଡ଼ନ୍ତୁ। ତ ଏବେ ସମୟ ଆସିଛି, ଆପଣ ଘରେ ବସି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଓଡ଼ିଶାବାସୀଙ୍କର ଉନ୍ନତି ହେଉ ଆଉ ଓଡ଼ିଶାବାସୀ ଭଲରେ ରୁହନ୍ତୁ। ସେ ଗୁଜୁରାଟ, ସୁରଟ ନ ଯାଇକି ଏଇଠି ସ୍ୱାବଲମ୍ବୀ ହୁଅନ୍ତୁ ଆଉ ଏଇଠି ନିଜ ମାଟିରେ ନିଜେ ଇନକମ୍ କରନ୍ତୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ। ଏଇଟା ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ରାଜନୀତି କରନ୍ତୁନି। ବହୁତ କରିଦେଲେ, ବହୁତ ଉନ୍ନତି କରିଦେଲେ, ଯାହାଫଳରେ ଆଜି ଶହ ଶହ ବେକାର ଯୁବକ ଯାଇ ସୁରଟ, ତାମିଲନାଡ଼ୁ, ବାହାରେ ଯାଇକି କାମ କରୁଛନ୍ତି। ଏଇଟା ହେଉଛି ଉନ୍ନତି ଆପଣଙ୍କର। ତାପରେ ଥିଲା ଯୁବ ବାହିନୀ। ଯୁବ ବାହିନୀ ବି ସରିଗଲା। ସେ ଯୁବ ବାହିନୀ ବି ଚାଲିଗଲେ। ଆଉ କ'ଣ ସବୁବେଳେ ସେଇଟା କହିବାକୁ ଭଲ ଲାଗୁନି। ଯୁବ ବାହିନୀ ବି ଚାଲିଗଲେ ସୁରଟ, ଗୁଜୁରାଟ, ତାମିଲନାଡ଼ୁ। ତାପରେ ଏବେ ଯେଉଁ ବ୍ୟାଗ୍ ବଣ୍ଟନ ହେଲା, ବ୍ୟାଗ୍ କ'ଣ କାହା ଘରେ ନାହିଁ? ବ୍ୟାଗ୍ ନେଲେ 1000 ଟଙ୍କା ନିଅନ୍ତୁ, ନହେଲେ ନାହିଁ। ଇଏ କ'ଣ? 1000 ଟଙ୍କା ଦେବାର ଥିଲା, ପ୍ରତି ମାସକୁ ଦିଅନ୍ତୁ, ପ୍ରତି ପରିବାରକୁ ଦମ ଅଛି ନାହିଁ। ଇଲେକ୍ସନ୍ ପହଞ୍ଚିଗଲା, ବ୍ୟାଗ୍ ନିଅ, ବ୍ୟାଗ୍ରେ ପୁଣି ଚିହ୍ନ କିନା ନବୀନ ଓଡ଼ିଶା, ଆମ ଓଡ଼ିଶା, ସେ ଭିତରେ ଶଙ୍ଖ ଚିହ୍ନ ଗୋଟେ ଥିବ। 1000 ଟଙ୍କା ନିଅ, ଆମକୁ ଭୋଟ ଦିଅ। ପ୍ରତି ମାସରେ ଦଉନାହାନ୍ତି 1000 ଟଙ୍କା, ଦେଇପାରିବେ କି? ସେଗୁଡ଼ା ଦେଇପାରିବେନି। ଖାଲି ଆପଣ ସିଂହାସନରେ ବସିବା ପାଇଁ ଏଇଟା ଗୋଟେ ପ୍ରବଳନ ଦେଖାଉଛନ୍ତି ଯେ ହଁ, ନବୀନ ସାର୍ ଦେଲେ 1000 ଟଙ୍କା ଆମକୁ, ଖୁସିରେ ଆପଣଙ୍କୁ ବାଡ଼େଇ ଦେବେ ଶଙ୍ଖରେ ଭୋଟ। ତାପରେ ଆପଣ ଯୋଉ ସିଂହାସନରେ ବସିଗଲେ, ଯେ ଯେସାକୁ ତେସା। କଥାରେ ଅଛି, କୁକୁର ଲାଙ୍ଗୁଡ଼କୁ ଯେତେ ସିଧା କଲେ ବି ସେ ସିଧା ହବନି, ସେ ବଙ୍କା ହିଁ ରହିବ ସେ। ତାପରେ ଯୋଉ ଏସ୍ଏଚଜି ଗ୍ରୁପକୁ ଆପଣ ତ ଜାଣିଛନ୍ତି, ଏସ୍ଏଚଜି ଗ୍ରୁପ, ମିଶନ ଶକ୍ତି, ଏଗୁଡ଼ାକୁ ମା ମାନଙ୍କୁ ନେଇ ଯୋଉ ଚାଲିଛି, ଏଇଗୁଡ଼ା କେତେ ଦିନ ଏସ୍ଏଚଜି ଗ୍ରୁପ ଚାଲିଛି? ମୁଁ ମାନୁଛି, ଯୋଉ ଏସ୍ଏଚଜି ଗ୍ରୁପ ମାନଙ୍କୁ ପଇସା ଦଉଛନ୍ତି, ସେଗୁଡ଼ା ଠିକ ସେ ମାନେ ୟୁଟିଲାଇଜ କରିପାରୁଛନ୍ତି? ପଇସା ଗୁଡ଼ାକୁ କରିପାରୁନାହାନ୍ତି। କିଏ ପଇସା ନେଇଗଲା କି ଯୋଉ 10 ଜଣ ଗ୍ରୁପରେ ଅଛନ୍ତି, 10 ଜଣ ଧର 5 ଲକ୍ଷ ଟଙ୍କା ଉଠେଇଲେ କି 10 ଲକ୍ଷ ଟଙ୍କା ଉଠେଇଲେ, ଲକ୍ଷ ଲକ୍ଷ ଭାଗ କରିଦେଲେ। ସେ ଯୋଉ ଲକ୍ଷେ ଟଙ୍କା ନେଇକି, ଲକ୍ଷେ ଟଙ୍କା ତାଙ୍କରକୁ ସୁଝିବା ପାଇଁ 5 ବର୍ଷ ଲାଗୁଯାଉଛି, ଲାଗୁଛି 5 ବର୍ଷ କି 10 ବର୍ଷ ବି ଲାଗିଯାଉଛି, ସୁଝି ପାରୁନାହାନ୍ତି। ସେ କ'ଣ ବାହାଘରରେ ଖର୍ଚ୍ଚ କରିଦେଲେ କି ଆଜି ଧର ଗରମ ଲାଗିଲା, ଫ୍ୟାନ୍ ଟିକେ ଆଣି ଆସିବା କି ଆମ ଘରଟି ଇଏ କରିଦେବା। ଘରଟି କରିଦେଲା ବେଳକୁ ପଇସା ସେମାନେ କୋଉଠୁ ପାଇବେ? ସେମାନେ ଏ ବିଷୟରେ ଗୋଟେ ଭିଡ଼ିଓ ନେଇକି ଆସିବି, ଏସ୍ଏଚଜି ଗ୍ରୁପ ବିଷୟରେ। ସେମାନେ କେଉଁ ତରିକାରେ ଯେଉଁ ଲୋନ୍ଟା ନେଉଛନ୍ତି, କେମିତି ଲୋନ୍ଟା ପଇସାଟା ନେଇକି ୟୁଟିଲାଇଜ୍ କରିବେ, ତ ସେଇ ବିଷୟରେ ଗୋଟେ ଭିଡ଼ିଓ ନେଇକି ଆସିବା। ତ ଛାଡ଼ନ୍ତୁ, ଏଇସବୁ ମା ମାନଙ୍କୁ ନେଇକି ଯେଉଁ ଏସ୍ଏଚଜି ଗ୍ରୁପରୁ ମାନଙ୍କୁ ଯେଉଁ ପଇସା ଦେଉଛନ୍ତି, ଏଗୁଡ଼ା କ'ଣ? ଏଗୁଡ଼ା ନିଅ, ପଇସା ନିଅ, ଆମକୁ ଭୋଟଟା ଦିଅ। ତାପରେ ଆସିବ ଏଇ ଯେଉଁ ଇଲେକ୍ସନ ପହଞ୍ଚିଗଲା, ପ୍ରତି କ'ଣ ପ୍ରତି ଯେଉଁ ଗ୍ରୁପ ପିଛା 10 ଜଣ ଥିଲା 10,000 ଟଙ୍କା, ମାନେ ଜଣକୁ ହଜାରେ ହଜାରେ କରି ଦେଇଦେଲେ। 1000 ଟଙ୍କାରେ ଗୋଟିଏ ପରିବାରକୁ କିଣିନେଲେ ଆପଣ 5 ବର୍ଷ ପାଇଁ 1000 ଟଙ୍କାରେ। ତାପରେ ସେ 1000 ଟଙ୍କା ଦେଇକି ସେ ଚଳିପାରିବ 5 ବର୍ଷ? ଆପଣଙ୍କର ଦମ ଅଛି? ଦିନକୁ 300 ଟଙ୍କା ଦିଅନ୍ତୁ ପରିବାରକୁ, ଗୋଟିଏ ପରିବାରକୁ 300 ଟଙ୍କା ଦିଅନ୍ତୁ, ମାସରେ 9,000, କେଉଁ ତିନି ତିରିକି ନଅ, 9,000 ଟଙ୍କା ଦିଅନ୍ତୁ। ପ୍ରତି ମାସରେ ଗୋଟିଏ ପରିବାରକୁ 9,000 ଟଙ୍କା ଦିଅନ୍ତୁ। ସେଟା କୋଉ ଉପାୟରେ ଦେବେ? କ'ଣ ମାଗଣା? ଆମେ ଖଟିବୁ, ଆମେ ନେବୁ ପଇସା, କିନ୍ତୁ ଆମେ ଖଟିବୁ, କାମ କରିବୁ। କୋଉଠି କାମ କରିବୁ? କ'ଣ ଗୁଜୁରାଟ ସୁରାଟରେ ନା ତାମିଲନାଡୁରେ? ଆମ ଓଡ଼ିଶାରେ। ଆମ ଓଡ଼ିଶାରେ ଯଦି ଖଟିବା, ଆମେ 9,000 ଟଙ୍କା ପାଇବା। କୋଉଠି ଖଟିବା? ମନ୍ଦିର ସାମ୍ନାରେ ଧରି ଥାଳି ଧରି ଭିକ ମାଗିବ ନା କ'ଣ? ଆପଣ ସେଇ ଯୋଉ ଜାଗାରେ ବସିଛନ୍ତି, ଆପଣ ଗୋଟେ କିଛି କରନ୍ତୁ ଯୋଉଥିପାଇଁ ଆମେ ସେଇଠି କାମ କରିଲେ ଆପଣ ପଇସା ଦେବେ ଆମକୁ। ଆମେ ଆପଣଙ୍କୁ ଭିକ ମାଗୁନୁ। ଆମେ କାମ କରିବା ହକ୍, ପଇସା ନେବା। କୋଉଠି? ଆମ ଓଡ଼ିଶାରେ କାମ କରିବା। ଆମେ ବାହାରକୁ ଯିବାନି। ବାହାରକୁ କ'ଣ ପାଇଁ ଯିବା? ଆମ ଏଠି କି କାମ ନାହିଁ? କାମ ନାହିଁ ତ କାମଟା ଯୋଉ ଲେବର କାମ କରିବେ, ସେଇ ଜାଗାଟା ଆପଣ କଲେ ତ, ସେଇ ଜାଗାଟା କରିବା ପାଇଁ ଆପଣଙ୍କୁ ବସା ହେଇଛି ଯୋଉ ସିଂହାସନରେ, ଆପଣ ସେତିକି କରିପାରୁନାହାନ୍ତି, ଆଉ କ'ଣ ରାଜନୀତି କରିବେ? ଏବେ ରିସେଣ୍ଟଲି ଗଲା ଯୋଉ କଲେଜ ମାନଙ୍କୁ ଦେଇଦେଲେ, ଝିଅ ପିଲାମାନଙ୍କୁ 10,000, ପୁଅ ପିଲାମାନଙ୍କୁ 9,000। ଏଇଟା କଣ୍ଟିନ୍ୟୁ ଚଲେଇ ପାରିବେ? ପ୍ରତିବର୍ଷ ଦେଇପାରିବେ? ନା, ଏଇଟା ଖାଲି ଇଲେକ୍ସନ ହାୱାଟା ଆସୁଛି, ତେଣୁକରି ଆମେ ସେମାନେ 18 ବର୍ଷ ହେଇଯାଇଛନ୍ତି ନା, ସେମାନେ ଗୋଟେ ଭୋଟ ଦେଇପାରିବେ। ତାଙ୍କରକୁ ହାତରେ ରଖିନେ ତାଙ୍କରକୁ 9000 କି 10,000 ଦେଇଦେଲେ, ଲେଡ଼ିଜକୁ 10,000 ଦେଇଦେଲେ, ପୁଅ ପିଲାକୁ 9000 ଟଙ୍କା ଦେଇଦେଲେ, ଆମେ ତାଙ୍କଠୁ ଏଇ ବର୍ଷ ଭୋଟଟା ପାଇଯିବା। ତାପରେ ଛାଡ଼, ତୁମେ ନିଜେ ଖର୍ଚ୍ଚ କର, ନିଜେ ପଢ଼। ଏଇଟା ପ୍ରତିବର୍ଷ କରନ୍ତୁ, ପ୍ରତିବର୍ଷ ଦିଅନ୍ତୁ, ଦେଇପାରିବେନି। ଆପଣ କାରଣ ପାଣ୍ଡିଆନକୁ ଜାଣିଛନ୍ତି। ହେଲା, ଆମ ଓଡ଼ିଶାରେ ଲୋକ ନାହାନ୍ତି ଯେଉଁ ପାଣ୍ଡିଆନର ଜାଗା ନେବା ପାଇଁ। ଆପଣଙ୍କ ପାଖରେ ମାନେ ଦେଖାଯାଉ ନାହିଁ। ଆମ ଯେଉଁ ଓଡ଼ିଶା, ଏଡ଼ି ଏତେ ବଡ଼ ଓଡ଼ିଶା ରାଜ୍ୟଟା ଗୋଟେ, ଏଥିରେ ଗୋଟିଏ ବି ଲୋକ ନାହିଁ ଯିଏକି ପାଣ୍ଡିଆନ ସହିତ ସମାନ ହେବା ପାଇଁ। ଯେଉଁ ପାଣ୍ଡିଆନକୁ ରଖିଛନ୍ତି, ସେ କିଏ ଆମର? ସେ ତାମିଲରୁ ଆସି ଏଠି ରାଜନୀତି କରିବ? ଆମ ଓଡ଼ିଆ ଲୋକ ନାହାନ୍ତି ରାଜନୀତି କରିବା ପାଇଁ? ଆପଣଙ୍କୁ ମୁଁ କହୁନି, ଆପଣ ଓଡ଼ିଆ ଲୋକ ଛାଡ଼, ଓଡ଼ିଆ ଲୋକ ହେଇକି ଓଡ଼ିଆ କଥା କହିପାରୁନାହାନ୍ତି ସେଠି। ଛାଡ଼, ଆଜିକୁ 25 ବର୍ଷ ହେଲାଣି, ଓଡ଼ିଆ ଠିକ୍ସେ କହିପାରୁନାହାନ୍ତି। ବାରିପଦାକୁ କହୁଛନ୍ତି ବାଡ଼ିପଡ଼ା। ଆପଣମାନେ ବି କହିପାରୁନାହାନ୍ତି ଆପଣ ମାନେ। ଓଡ଼ିଆ ଭାଷା ତ ଶିଖିପାରିଲେନି, ଆଉ ଆପଣ ଓଡ଼ିଆ ଓଡ଼ିଶାରେ ରାଜନୀତି କରିକି ଉନ୍ନତି କ'ଣ କରିବେ? ସେଇ ଠାକୁରଙ୍କୁ ଆପଣ ଡାକନ୍ତୁ, ଓଡ଼ିଶାବାସୀ ଭଲରେ ରୁହନ୍ତୁ, ଉନ୍ନତି କରନ୍ତୁ। ଆପଣ ଆଉ ରାଜନୀତି କରନ୍ତୁନି। ଆପଣ ଘରେ ବସି, ବୟସ ହେଇଗଲା, ଘରେ ବସିକି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଓଡ଼ିଶାବାସୀ ଭଲରେ ରୁହନ୍ତୁ ଆଉ ସୁଖରେ ରୁହନ୍ତୁ। ଏଇଠି କାମ କରନ୍ତୁ, ଏଇଠି ରୋଜଗାର କରନ୍ତୁ, ନିଜ ପରିବାର ସାଙ୍ଗରେ ରହିକି ରୋଜଗାର କରନ୍ତୁ। ଏତିକି କହିବି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ତ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।